ବସ ହେଇଯାଇଛି, ଏଥିରୁ ଟିକେ କମିଗଲେ ଆମର ଅବସ୍ଥା ଆମକୁ ଚିନ୍ତିତ କରିଦେଉଛି। ଧୀରେ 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 ମନ ୟା ପ୍ରତି ଆସକ୍ତ ହେଇଯାଇଛି। କୋଉଠୁ ଆସକ୍ତ ହେଲା? ଧ୍ୟାୟତ ବିଷୟ ଅନୁପୁଞ୍ଚ, ଧ୍ୟାନଟା ହଉଛି ମନର କାର୍ଯ୍ୟ। ଦେହ ଦ୍ୱାରା ଧ୍ୟାନ ହୁଏନି କି ହାତପାଦ ଦ୍ୱାରା ଧ୍ୟାନ ହୁଏନି କି ବାକ୍ୟ ଦ୍ୱାରା ଧ୍ୟାନ ହୁଏ ନା, ଧ୍ୟାନଟା ମନର କାର୍ଯ୍ୟ। ଧ୍ୟାୟତ ବିଷୟାନ, ବିଷୟ ସମୂହକୁ ମନ ଯେତେବେଳେ ସ୍ପର୍ଶ କଲା ୟାକୁ କୁହାଯାଏ ସଙ୍ଗ। ଗୀତାରେ ଆପଣ ପାଞ୍ଚ ସାତଟା ଶବ୍ଦ ପାଇବେ ସଙ୍ଗ ସଙ୍ଗ ସଙ୍ଗ, ଭାଗବତରେ ମଧ୍ୟ ସଙ୍ଗ ପାଇବେ। ଏଇଠୁ ଆରମ୍ଭ ସଂସାର ପ୍ରତି ଆସକ୍ତିଟା ଆମର ଏଇଠୁ ଆରମ୍ଭ। ଶୁଣନ ସୁଭଦ୍ରାଣୀ ରଥାଙ୍ଗ ପାଣେ ନାମାନେ ଗୁଣାନେ ଚଜାନେ ଲୋକେ ତଦର୍ଥକାନ ଜନ୍ମାନେ କର୍ମାନେ ଚଜାନେ ଲୋକେ ନାମାନେ ଗୁଣାନେ ତଦର୍ଥକାନି ଗାୟନ ବିଲଜ୍ଜ ବିଚରେତ ଅସଙ୍ଗ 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 କହିଲେ ମନୁଟାର ବିଶ୍ୱାସ ସହିତ ସଙ୍ଗ ନ ହବା। ମନ ବିଶ୍ୱାସ ସହିତ ସଙ୍ଗ ନ ହଉ। ଜଣଙ୍କ ଘରକୁ ଯାଇଛେ, ଏ ଜିନିଷଟି ଥୁଆ ହେଇଛି, ଦେଖିଲେ ମନ ସେଆଡ଼ୁ ଗଲା, ତା ସେଥିରେ ସାଙ୍ଗ ହେଲା, ଭଲ ଜିନିଷଟି ତ ଏଇଟା କୁଠୁ ପାଇଲ, ତା ଦାମ କେତେ, ତା କୁଠୁ ମିଳୁଛି କହିଲ, ମନ ସଙ୍ଗ ହେଲା ତା ସହିତ। ଏ ସଙ୍ଗଠୁ ପ୍ରଥମେ ଟଚ୍ କରିବା, ମନ ଟଚ୍ କରେ ଗୋଟିଏ ଗୋଟିଏ ପଦାର୍ଥକୁ ସ୍ପର୍ଶ କରେ। ସ୍ପର୍ଶ ଠୁ କଣ ଆରମ୍ଭ ହୁଏ? ଧ୍ୟାୟତ ବିଷୟାନୁପୁଂସ ସଙ୍ଗସ୍ତେ ସୁପଜାୟତ, ହେଲା ସଙ୍ଗ, ମନର ବିଷୟ ସହିତ ସଙ୍ଗ ହେଲା, ସ୍ପର୍ଶ ହେଲା ପ୍ରଥମ ଟଚ୍। ସଂଗାତ ସଂଜାୟତେ କାମ, ତେଣିକି ତେଣିକି ଲମ୍ବିଗଲା ଆଉ କଣ। ଏମିତି କିନ୍ତୁ ଅନନ୍ତ ବସ୍ତୁ ସହିତ ସଙ୍ଗରୁ ଗାଢ ଅନୁରାଗ ଆସିଲା ପରେ, ଧନ ପୁତ୍ର ଯଶ ଦେହ ଭୋଗ ବିଳାସ ଇତ୍ୟାଦି ପ୍ରତି ଆସିଗଲା ପରେ ମନ ତା ଦେହରେ ବିଚରଣ କରୁଛି ଆଉ, ବିଚାରେ ତ ଅସଙ୍ଗ ହଉ ବିଚରଣ କରୁଛି ଆଉ। ଯେମିତି ଗୋରୁ ଚରେ ପଡ଼ିଆରେ ଯେକୌଣସି ଡାଳ ଗଛ ଘାସ ସବୁ ଖାଇଯାଏ, ସେମିତି ମନ ବିଚରଣ କରି ସଂସାର ଭିତରେ ଗ୍ରହଣ କରିଯାଉଛି ସେଗୁଡାକ ମେଞ୍ଚା ମେଞ୍ଚା ସାଂସାରିକ ପଦାର୍ଥ ହଉ, ସାଂସ୍କାରିକ ସଂସ୍କାର ଗୁଡାକ ଭର୍ତ୍ତି ହେଇଯାଉଛି ଆମ ଭିତରେ ହଉ। ଏ ଯେ ସଙ୍ଗଟି, ଏ ସଙ୍ଗଟି ବିଷୟରୁ କଟି ଈଶ୍ୱରଠି ସଙ୍ଗ ହବାକୁ, ମନ ଈଶ୍ୱର ତଥ୍ୟ ଈଶ୍ୱର କଥା ଈଶ୍ୱର ସଂଗ୍ରହକୁ ଚିନ୍ତନ କୁହାଯାଏ। ଏଟା ଗାଢ ହେଇଗଲେ ତ ହରି ସ୍ମରଣ ପ୍ରକ୍ରିୟା ଆରମ୍ଭ ହେଇଗଲା ଆଉ, କେବଳ ତାରି ବିଷୟରେ ଘାଣ୍ଟି ଚକଟି ହଉଥିବ। ଗୋଟିଏ ଯୁବକଟିଏ ବିବାହ କରିବାକୁ ଯାଉଛି, ନିର୍ଦ୍ଦିଷ୍ଟ ହେଇଗଲା, ସବୁ ଠିକଠାକ ହେଇଗଲା, ଭୋଜି ଭାତ ଆୟୋଜନ ସବୁ ହଉଛି, ଆଉ 8 ଦିନ କି 15 ଦିନ ପରେ ତାର ବାହାଘର ହବ କି ମୁଁ କହିବ। ଯେମିତି ତା ପୂର୍ବରୁ ସେ ବିଚାରି ହଉଥେ ଲଟେରୀଟେ ଫୁଟିଗଲା, 5 ଲକ୍ଷ କି 10 ଲକ୍ଷ କି 30 ଲକ୍ଷ, ଦିଜଣ ସାଙ୍ଗ ଧରିକି ଆମେ ଯାଉଛୁ ବମ୍ବେରୁ ଚେକ୍ଟା ଆଣିବା ପାଇଁ କି ବାଟା ଆଗ, ଯେମିତି ମନ ବିଚାରି ହଉଛି କେବଳ ସେ ଅର୍ଥ ସମ୍ବନ୍ଧରେ, କେମିତି ଖର୍ଚ୍ଚ କରିବି, କଣ କରିବି, ଆଉ କଣ କରିବି, ଆଉ କଣ କରିବି, ଆଉ କଣ କରିବି। ହଠାତ୍ ଘରେ ବସିଥିଲୁ, ଖବର ପାଇଲୁ ଯେ ତ 15 ଲକ୍ଷ ଟଙ୍କାର ଗାଡ଼ିଟେ ଭଡ଼ାରେ ଲାଗିଥିଲା, ଆକ୍ସିଡେଣ୍ଟ ହେଇକି ଚୂନା ହେଇଯାଇଛି, ଡ୍ରାଇଭର ଆଉ ନାହିଁ, ବାହାରୁଛୁ ଆମେ ସେଆଡ଼କୁ। ମନରେ ଯେମିତି ସେଗୁଡାକ ଭାବି ହଉଛି, ଗଭୀର ଭାବରେ ସ୍ମରଣ କରୁଛି ସେ ପଦାର୍ଥକୁ, ସେମିତି ଭଗବାନଙ୍କ ସମ୍ବନ୍ଧରେ ଗଭୀର ଭାବରେ ଚିନ୍ତନକୁ ହରିସ୍ମରଣ କୁହାଯାଏ। ଏଠୁ କାର୍ଯ୍ୟ ଆରମ୍ଭ ହେଇଛି। ଏଠି ଆମେ ଆଉ ବେଶୀ ବାଟ ଲମ୍ବେଇବାନି, ଏଠି ରହିଗଲେ ତ ରହିଯିବା, ସବୁଗୁଡାକ ଦାର୍ଶନିକ ଜିନିଷ ଆର ବହୁତ ଡାଳ ବାହାରି ପଡ଼ିବ। ତ ଏ ଯୋଉ ଚିନ୍ତନ ହରିସ୍ମରଣ ଆରମ୍ଭ ହେଲା କ୍ଷଣି, ତାପରେ କିଛି ବାଟ ଆଗେଇ ଯାଇ ପରିପୃକ୍ତ ହୋଇଗଲେ ଭଗବାନଙ୍କ ବିଷୟରେ ଗଭୀର ଭାବରେ କିଛି କାଳ ଚିନ୍ତା କଲା ପରେ ଭଗବାନଙ୍କ ସ୍ୱରୂପର ଚିହ୍ନ ମିଳିବ ବୋଲି ଆମେ ଆଲୋଚନା କରିଛେ। ଭଗବାନଙ୍କୁ କିଛି ଚିହ୍ନ ମିଳିବ, ଯେମିତି ଅକୁର ପାଦ ଚିହ୍ନ ପାଇଲେ, ଯେମିତି ମା ପାଦ ଚିହ୍ନ ପାଇଲେ, ଗୋପାଳର ଆଲୋଚନା କରିଛେ 7-8 ଦିନ ତଳେ ଏହି ଶ୍ଳୋକରେ, ଚିହ୍ନ କିଛି ମିଳିବ। ଚିହ୍ନ ମିଳିଲା ପରେ ଧୀରେ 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 ଆମକୁ ଭଗବାନଙ୍କ ସ୍ୱରୂପର ସନ୍ଧାନ ମିଳିଯିବ। ମା ଯେମିତି କୁନୁକୁଣୁ ଶବ୍ଦ ପାଇଲେ କି ଆଉ ଯାହା କିଛି ହେଲା, ଠିକ ସେହି ଢଙ୍ଗରେ ଅକ୍ରୁର ପ୍ରଥମେ ଚିନ୍ତନ କରି ଆସିଲେ। ସନ୍ଦେଶ ହାତ କଂସ ନିର୍ଦ୍ଦେଶ ଦେଲାଠୁ ଯାହା ରାମକୃଷ୍ଣଙ୍କୁ ଆଣିବ, ସେଇଠୁ ତାଙ୍କର ଗଭୀର ଚିନ୍ତନ ଯେତେବେଳେ ପରିପୃକ୍ତ ଅବସ୍ଥାରେ ଆସି ପହଞ୍ଚିଲା, ଭଗବାନଙ୍କ ପାଦଚିହ୍ନ ପାଇଗଲେ, ପାଦଚିହ୍ନରେ କେମିତି ଲୋଟି ପଡ଼ିଲେ ଆମେ ଆଲୋଚନା କରିଛେ, ବିଭଳିତ ହେଇଗଲେ,
ତାଙ୍କର ଆତ୍ମଜ୍ଞାନ ରହିଲାନି। ଦମ୍ଭ ଭୀୟ ସୂଚ ଏ ତିନୋଟି ଶବ୍ଦ ମାଧ୍ୟମରେ କାଲି ପରଦିନ ଦୁଇ ଦିନ ଆମେ ଆଲୋଚନା କରିଛେ ନା ଦମ୍ଭ ରହିଲା ସେ ପାଦଚିହ୍ନ ଦେଖିଦେଲା ପରେ ନା ଭୟ ରହିଲା ଏଗୁଡ଼ା ସବୁ କୁଆଡ଼ ଅନ୍ତର୍ଧ୍ୟାନ ହେଇଗଲା ତାଙ୍କ ଭିତରୁ ଆସିଲାନି ବୁଦ୍ଧି ଭିତରେ ପ୍ରବେଶ କଲାନି ନା ଶୋକ ରହିଲା ମୋ ପିଲା କୁଳ କୁଟୁମ୍ବ ଆଉ ନଥିବେ ମୁଁ ଗଲା ବେଳକୁ ଯଦି କଂସ ଜାଣି ପକେଇବ ମୁଁ ପାଦ ଧୂଳି ଶତ୍ରୁର ବଳି ହେଉଛି ଯାହାକୁ ମାରିବା ପାଇଁ ଆମେ ଏତେ ଚେଷ୍ଟା କରୁଛୁ ତା ପାଦ ଧୂଳି ମୁଁ ବଳି ହେଉଛି ତା ପାଦ ତଳେ ମୁଁ ମୁଣ୍ଡିଆ ମାରୁଛି ସେ ମୋତେ କୁଣ୍ଢେଇକିରି ଧରିଛି ତା ପାଦ ତଳେ ମୁଁ ଆଣ୍ଠେଇକିରି ବସିଛି ସେ ମୋ ମୁଣ୍ଡ ଉପରେ ହାତ ଧୋଇକିରି ଆଉ ସେ କହୁଛି ସୁସ୍ଥ ରହ ଶାନ୍ତ ହୁଅ କହୁଛି ଏଇଟା ଯଦି କଂସ ଖବର ପାଇଯିବ ଗୁପ୍ତଚର ମୁହଁରେ କିଏ କହିବ ମୋ ପଛରେ ଦିଟା ଗୁପ୍ତଚର ନ ଲଗେଇଥିବ ସେ ରାଜାଟେ ତାର ତ ଚକ୍ଷୁ ହେଉଛି ଗୁପ୍ତଚର ତାହେଲେ ମୁଁ ଏଠୁ ଫେରିକି ଗଲାବେଳକୁ ମୋ ପିଲା କୁଟୁମ୍ବ ଆଉ ଘର ଦ୍ୱାର କିଛି ଥିବ ତ ନା ସବୁ ଧ୍ୱଂସ ହେଇଯାଇଥିବ ସବୁ ଧୂଳି ସାତ ହେଇଯାଇଥିବ ଇତ୍ୟାଦି ଶୋକ ଆଉ ସ୍ପର୍ଶ କଲାନି ଦମ୍ଭ ଭୀୟ ଶୋକ ଇତ୍ୟାଦି ଆଉ ସ୍ପର୍ଶ କଲାନି ଏହି ହିସାବରେ ହରିସ୍ମରଣ କରିବା ହଉଛି ଦେହଧାରୀ ମନୁଷ୍ୟମାନଙ୍କ ପାଇଁ ପରମ ପୁରୁଷାର୍ଥ ୟାନ ଅର୍ଥ ନାଇକି ଧର୍ମ ଅର୍ଥ କାମ ମୁଖ୍ୟ ସାଧାରଣ ଚତୁଷ୍ପର୍ଗ ବା ଚତୁଷ୍ପୁରୁଷାର୍ଥ ତା ଭିତରେ ମୁଖ୍ୟଟି ବଡ଼ ଭଳିଆ ଆମକୁ ଲାଗୁଛି ମୁଖ୍ୟ ଉପରକୁ ଆଉ ଗୋଟେ ପରମ ପୁରୁଷାର୍ଥ ଅଛି ଏଗୁଡ଼ିକ ହେଲା ସାଧାରଣ ପୁରୁଷାର୍ଥ ଧର୍ମ ଅର୍ଥ କାମ ସେଥିରୁ ବନ୍ଧନ ପ୍ରଦାୟକ କେବଳ ମୁଖ୍ୟଟି ହିଁ ମୁକ୍ତି ପ୍ରଦାୟକ ଈଶ୍ୱର ସମ୍ବନ୍ଧଯୁକ୍ତ ଧର୍ମ ଅର୍ଥ କାମ ତିନିଟା ସଂସାର ସମ୍ବନ୍ଧଯୁକ୍ତ ମୁଖ୍ୟଟି କେବଳ ଈଶ୍ୱର ସମ୍ବନ୍ଧଯୁକ୍ତ ଯଦିଓ ଈଶ୍ୱର ସମ୍ବନ୍ଧଯୁକ୍ତ ମୁଖ୍ୟଟି ତଥାପି ସେଟା ଗାଢ଼ କି ଅତ୍ୟନ୍ତ ଅନୁକୂଳାତ୍ମକ ଜୀବ ପ୍ରତି ନୁହେଁ ତେବେ ଗୋଟେ ପ୍ରକାର କାମ ଚଳିବ ମୁଖ୍ୟରେ ମୁଖ୍ୟ ପାର ହେଲା ପରେ ଯେ ପଞ୍ଚମ ପୁରୁଷାର୍ଥ ରହିଛି କିଏ ଚତୁର୍ବର୍ଗ ତ କହିଲେ କାହିଁ ପଞ୍ଚବର୍ଗ ବୋଲି ତ କହିଲେନି ଯଦି ଆଉ ଗୋଟେ ଥାନ୍ତା କହିନଥାନ୍ତେ ହଁ ଠିକ କଥା ଆମେ ଆଲୋଚନା କରିଦେଇଛୁ ଏ କଥା ଏ ମହାନ ବସ୍ତୁକୁ ସାଧାରଣ ସ୍ତରରେ ସାଧାରଣ ମନୁଷ୍ୟମାନେ ଗ୍ରହଣ କରିପାରିବେ ନାହିଁ ବୋଲି ସେଟା ଦିଆଯାଏନି ଏଟା ମନୁଷ୍ୟ ଲୋକ ପାଇଁ ନୁହଁ ମୁଖ୍ୟ ପ୍ରାପ୍ତି ହେଲା ପରେ ସେ ଜିନିଷଟାର ସନ୍ଧାନ ଆପଣ ପାଇବେ ଯେଉଁମାନେ ମୁଖ୍ୟ ସ୍ତରକୁ ଯାଇଛନ୍ତି ସେମାନେ ଜାଣି ଆରେ ଗୋଟେ ପଞ୍ଚମ ପୁରୁଷାର୍ଥ ଏହା ଫଳରେ ବଢିଆ ଜିନିଷ ଅଛି ରେ ଦେଖନ୍ତି ଜଳ ଜଳ ଦୁଶ୍ଚି ଚାଲ ସିଆଡ଼େ ପଳେଇବା ଅଦ୍ୱୈତ ବିଥି ପଥିକେଇ ରୂପାସ୍ୟା ସ୍ୱରାଜ୍ୟ ସିଂହାସନ ଲବ୍ଧ ଦୀକ୍ଷା ସେଠେନ କେ ବୃନ୍ଦାପି ବୟମ ହଟେନ ଦାସୀ କୃତା ଗୋପବଧୁ ବିଟେନ ମଧୁସୂଦନ ସରସ୍ୱତୀ ମହାରାଜ ଯେତେବେଳେ ଲାଭରେ ଜଣେ ସିଦ୍ଧ ପୁରୁଷ ଅନେକ ଗୁଡ଼ିଏ ଉଚ୍ଚକୋଟିର ଲେଖା ତାଙ୍କର ରହିଛି ଅନୁଭୂତି ତାଙ୍କର ସ୍ୱ ଅନୁଭୂତି ଗୁଡାକ ସେ ମଧୁସୂଦନ ସରସ୍ୱତୀ କଣ ଲେଖୁଛନ୍ତି ଜାଣନ୍ତି ଯେ ଅଦ୍ୱୈତ ମାର୍ଗରେ ମୁଖ୍ୟ ପର୍ଯ୍ୟନ୍ତ ମୁଁ ଯାଇଥିଲି ମୁଖ୍ୟକୁ ପାଇଯାଇଥିଲି ଠିକ ପାଇଗଲା ବେଳକୁ ବାଟରେ ଗୋଟେ ଠକ ମତେ ଜୁଟିଲା ଯେ ମୋତେ ମୁଖ୍ୟ ସିଂହାସନରେ ବସେଇବ କଣ ଚାଲ ଚାଲ ଇଆଡ଼େ ଯିବା ବୋଲି ମୋତେ ଡାକି ନେଇକି ଶେଷକୁ ମୋତେ ଗୋଟେ ଦାସ କରିଦେଲା ସ୍ୱରାଜ ସିଂହାସନ ଲବ୍ଧ ଦୀକ୍ଷା ମୁଁ ଚକ୍ରବର୍ତ୍ତୀ ହେଇ ବସିଥାନ୍ତି ମୁଖ୍ୟ ସିଂହାସନରେ ମୋତେ ନେଇକିରି ଗୋଟେ ଚାକର କରେଇଦେଲା ଦାସ ଦାସ ମଧ୍ୟ ନୁହଁ ଦାସୀ କରେଇଦେଲା ସେ ଷଠଟା ଧୂର୍ତ୍ତଟା ମୋତେ ବାଟରୁ ଧରିନେଇ ବାଟ ଭୁଲେଇନି ଆଉ ଗୋଟେ ଜାଗାରେ ପହଞ୍ଚି ମୁଖ୍ୟ ସିଂହାସନଠୁ ଦୂରେଇ ନେଇ ମୋତେ କହିଲା ଏଇ ଶାଢ଼ୀଟା ପିନ୍ଧ ମୁଁ ତା କଥାରେ ପଡ଼ି ପିନ୍ଧିଲି ଗୁଣାଟାକୁ ନାକରେ ଲଗେଇଲି ବିଗିଟା ବାନ୍ଧିକି ଗୋଟେ ବେଣୀ ଲମ୍ବା ଲମ୍ବେଇଲି ମୋତେ ଗୋଟିଏ ନାଇଟି ବେଶ କରିକିରି ଗୋଟେ ଧୂର୍ତ୍ତ ଲୋକ ପାଖରେ ଗୋପବଧୁ ଲମ୍ପଟ ପାଖରେ ମୋତେ ଦାସୀ କରେଇଦେଲା ଦାସ ମୋତେ ନା ପୁରୁଷ ଲୋକଟେ ମୁଁ ସ୍ତ୍ରୀ ବେଶରେ ଦାସୀ ହେଇକି କହୁଛି ଶ୍ରୀ ସେବା କରୁଛି ମୁଁ ବହୁତ ତଥ୍ୟ ଏହା ଭିତରେ ରହିଛି ବହୁତ ରହସ୍ୟ ଏସବୁ ଗୋଟେ ଭିତରେ ରହିଛି ଅର୍ଥାତ୍ ପଞ୍ଚମ ପୁରୁଷାର୍ଥର ସନ୍ଧାନ ଆଡ଼କୁ ନେଇଗଲା ଏ ଲୋକଟି ମୋତେ ଏପର୍ଯ୍ୟନ୍ତ ମୁଖ୍ୟ ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ ପଞ୍ଚମ ପୁରୁଷାର୍ଥଟା ଜଣାଯାଏ ନା ଏଟା ଲୁକାୟିତ ଅବସ୍ଥାରେ ଥାଏ ଏ ଯୋଉ ପଞ୍ଚମ ପୁରୁଷାର୍ଥ ଭଗବତେ ଅନୁରୁକ୍ତି ଭଗବତେ ପ୍ରେମ ପ୍ରୀତି ଏ ପଦାର୍ଥ ହେଉଛି ମନୁଷ୍ୟର ବାସ୍ତବ ଅର୍ଥ ଦେହ ଭୂତାନ ୟାନ ଅର୍ଥ ଏଟା କେମିତି ମିଳିବ ନା ପ୍ରଥମେ ଚିନ୍ତନ ତାପରେ ଚିହ୍ନ ପ୍ରାପ୍ତି ଲିଙ୍ଗ ପ୍ରାପ୍ତି ନାଇଁ କି ତାପରେ ସ୍ୱରୂପ ପ୍ରାପ୍ତି ବା ଦୂତ ପ୍ରାପ୍ତି ନବା ଲୋକ ତାଙ୍କ ପାଖକୁ ନବା ଲୋକ ଆସି ପହଞ୍ଚିଯିବେ ବା ତାଙ୍କ ପାଖରେ ଯାଇକି ଆମେ ନିଜ ଆଡ଼କୁ ପହଞ୍ଚିଯିବା ଏ ତିନୋଟି ସ୍ତରରେ ଗୋଟିଏ ନିର୍ବାହ ହୁଏ ଏଇ ଯୋଉ ଅବସ୍ଥା ଏଇଟା ଆହେ ରାଜା ପରୀକ୍ଷିତ ସୁଖଦେବ ଗୋସ୍ୱାମୀ କହୁଛନ୍ତି ମନୁଷ୍ୟମାନଙ୍କ ପାଇଁ ଏଇଟା ହିଁ ସବୁଠାରୁ ବଳିଷ୍ଠ ଅର୍ଥ ବା ଲାଭ
বা কল্যাণ বা সর্বোচ্চ প্রাপ্তি বা সর্বোচ্চ স্থিতি ইয়াঠু বড়কা জিনিস মানুষ পেঙ্গি আউ কিছু লেখায়নি কপালে মানুষ কপালে ইয়াঠু বড় জিনিস আউ কিছু নাই এইটা হচ্ছে সর্বশ্রেষ্ঠ প্রাপ্তি মনুষ্যর কে পাইপারে কে ন পাইপারে গোটে কম্পিটিশন হচ্ছে পচাশটা প্রাইজ আছে যার যোগ্যতা অনুসারে যে যে প্রাইজটা পাইলা কিন্তু অন্তিম প্রাইজটা শেষ প্রাইজটা যেটা এক নম্বর অছি এক নম্বর যে প্রাইজটা আছে তা উপর আউ কিছু নাই সেটা লাস্ট তা পূর্ব আউ অনচাশটা প্রাইজ অছি যে যেটা পাইপারে কিন্তু অনচাশ পচাশ এক নম্বর প্রাইজটা হচ্ছে অন্তিম তারপরে আউ কিছু নাই ঠিক তদ্রূপ মনুষ্য জীবনরে সর্বোচ্চ প্রাপ্তি এক নম্বর প্রাইজটা পেঙ্গি হচ্ছে এই অবস্থা যাহা বর্ণনা কলে সুখদেব গোস্বামী এই অবস্থা হচ্ছে মনুষ্য জীবনর সর্বোচ্চ প্রাপ্তি সর্বোচ্চ সিদ্ধি সর্বোচ্চ কল্যাণ তা যোগ্যতা যদি ঠিক সে প্রতিপাদন করি পারে হরিস্মরণ হরিস্মরণরু হরিঙ্গ চিহ্ন প্রাপ্তি তাপরে ভগবত প্রাপ্তি এটা হচ্ছে মনুষ্য নিমন্তে সর্বশ্রেষ্ঠ লভ্য বস্তু এ অর্থ এই শ্লোকর আউ গোটিয়ে ছোটিয়া অর্থটিয়ে মধ্যে ইয়া ভিতরু আমি বাহার করিপারিবা বর্তমানর চিন্তন বা আট দশ দিনর চর্চা আমার সরিলা ইয়ার গোটে আউ গোটিয়ে চিন্তা আমি করিবা অল্প সময় সামান্য চিন্তাটিয়ে বেশি বড় তাকে লম্বাইবানি কৌশি কৌশি টিকাকার এই শ্লোকর আউ গোটিয়ে অর্থ করতে কহতি দেহ ভূতান ইয়ান অর্থ হিতা দম্ভং ভিয়ং সূচং হয়ে দম্ভ ভয় শোক এটা সে মনুষ পেয়ে অক্রূর পেয়ে অক্রূর কী দম্ভ হব যে হেলা নেই বলে তাকে মর্যাদা প্রদান করছ তাঙ্ক হৃদয়ের তো দম্ভর যন্ত্র নাই দম্ভ উৎপন্ন করা মেসিন তো নাই তাঙ্ক ভিতরে তাঙ্কর কী ভয় উৎপন্ন হব তাঙ্কর কী শোক উৎপন্ন হব দম্ভ ভয় শোক কা উৎপন্ন হুয়ে আমার মায়াবদ্ধ জীব মানকর দম্ভজাত হুয়ে ভয়জাত হুয়ে শোকজাত হুয়ে অকুরঙ্গর কে হব অকুরঙ্গর হবনি কী আজ্ঞা অকুর তো আমা মানুষ জনে আরে দেখবাকে শোনা দম্ভিয়া মানুষ কিন্তু প্রকৃতির তম্ভিয়া মানুষ কি ভগবান পরে কহিলে মুনা দেখবাকে তম্ভিয়া দেখবাকে তম্ভিয়া সে না আচরণ করুছি কিন্তু তুমি মু সমান জীব কি সমান কম কহিলে গীতার দুঃখ করি কহিলে তোমার ভাইয়া তোম দলের মতো কিন্তু জন করে দৌ না কি অবজানন্দ না মুঢা মানুষই তুমি মাশ্রিত মু মানুষ শরীরে পড়ে আসলি বলে মুখ কত প্রকার শরীরে আসে ইথং নুরু তির্যক মুনি দেব ঝসাবতার ইথং নুরু তির্যক বলে পশুপক্ষী নুরু তির্যক মুনি ঝস দেবতা ঝস কলে জলজন্তু মছ কচ্ছপ কেতবে কুরূপরে মাসে মানুষ রূপরে পড়ে আসলি মানুষ রূপরে পড়ে আসলি বলিকি মু তোমে সাথে মতো সমান করে দৌ তোম লাইনরে মতো বসৌছ তোম আসনরে মতো বসৌছ বড় দুঃখর কথা এগুলাক ইয়াদ্বারা মোর অপমান হচ্ছে মু এটি রহবিনি কি খাইবিনি ভগবান অভিমান গিরি কুচি কি ক্রোধগিরি কুচি অবজানন্তি মাং মুঢা তো মূঢ় গুড়াক মতো চিহ্নুন কাই আপনার কোণ কি আমা তো মানুষটি আপনার হাত গোড় আখি না কক না কাহ হাত গোড় আখি না কখন ধরে কোণ সরান এ বাপ পুয় দুজন আগর হাত গোড় আখি না কক না ঘরে সরান সে থে কেদিন বাপ হয়ে যাবে ইয়ে পুয় হব বাপ কহ তু এথর পুয় হ মু বাপ হইবি হব না গুরু শিষ্য দেখবাকে সমান বলিকি গুরুটা শিষ্য হয়েযাব শিষ্য গুরু হব কলিকালে হচ্ছে গোটা সেমি ঈশ্বর কহুত তু ঈশ্বর হয়েযু মু জীব হয়েযি মতো জীব করে দৌছ তোমার কহিল মু মায়ামুগ্ধ জীব অবজানন্তি মুঢ়া মানুষ তন্নমাশ্রিত তাহলে আপনার ওরিজিনাল কিয়ে মম ভূত মহেশ্বর অনন্ত কোটি ব্রহ্মাণ্ড নাথ মু দেবদেব জগন্নাথ মু মনুষ্য মাত্র নুহে জীব কি ঈশ্বর সমান তত্ত্ব অশিরা কর তু হচ্ছি তোম মু হচ্ছি তত্ত্ব মু হচ্ছে তত্ত্ব তু হচ্ছ তোম প্রভেদ তো রহলা এটি
ତୁ କୁବାଟରେ ଦିଟାକୁ ଏକ କରୁଛୁ ସେ ଅଲଗା କଥା, ପାର୍ସିଆଲି ସମ୍ପୂର୍ଣ୍ଣ ଭାବରେ କେତେବେଳେ ହେଲେ ସମ୍ଭବ ହବନି। ତତ୍ତ୍ୱମ ଅସି ତତ୍ତ୍ୱଟା ତ୍ୱମ ଭଳିଆ ଦୁଶୁଛି ବା ତ୍ୱମଟା ପାର୍ସିଆଲି ତତ୍ତ୍ୱ ୟାକୁ ଆଉଛୁ ନା ଢେଉ ଆଉ ତତ୍ତ୍ୱଟା ତ୍ୱମ ତ୍ୱମଟା ତତ୍ତ୍ୱ ଯଦି ଗୋଟିଏ ଜିନିଷ ହେଇଥାନ୍ତା ଗୋଟେ ଶବ୍ଦ କାହିଁକି ବ୍ୟବହାର ହୁଅନ୍ତା ଦୁଇଟା ନା ଗୋଟାକ ନା ତତ୍ତ୍ୱ ହେଲା ଗୋଟାକ ନା ତ୍ୱମ ହେଲା ଏକ ନାମରେ ତ ଦୁଇଟାକୁ ପ୍ରକାଶ ପାଇଥାନ୍ତା ଆବଶ୍ୟକତା କଣ ଥିଲା ଦୁଇଟା ଶବ୍ଦର ବୁଝୁଛନ୍ତି କି ନାହିଁ ତ ଠିକ ତଦ୍ରୁପ ଅକ୍ରୁର ଆମ ଭଳିଆ ମନୁଷ୍ୟ ତୁଲ୍ୟ ଦେଖାଯାଉଥିଲେ ମଧ୍ୟ ଆମେ ବିପୁଳ ଭାବରେ ପୂର୍ବରୁ ଆଲୋଚନା କରିଛେ ଆମ ମସ୍ତିଷ୍କ ଭିତରେ ପୁରା ପ୍ରବେଶ କରିଛି ଯେ ସେ ଆମ ଭଳିଆ ଜନ୍ମ ଜନ୍ମାନ୍ତର ଭୋଗୀ କର୍ମଫଳ ଗ୍ରସ୍ତ ମାୟାବଦ୍ଧ ଜୀବ ମାତ୍ର ନୁହନ୍ତି। ତାହେଲେ କଣ ଅଟନ୍ତି? ଭଗବାନଙ୍କ ଦ୍ୱାରା ପ୍ରେରିତ ବୈକୁଣ୍ଠରୁ ଆଗତ ଭଗବାନଙ୍କର ମର୍ତ୍ତ୍ୟଲୀଳାରେ ଜଡ଼ିତ ଜଣେ ସହଯୋଗୀ କଳାକାର ଭଗବାନଙ୍କ ନାଟକରେ, ଭଗବାନଙ୍କ କୃଷ୍ଣଲୀଳା ନାଟକରେ ଜଣେ କଳାକାର ନାଇଁକି? ବୈକୁଣ୍ଠରୁ ଆସିବେ ଦଳଟା ଆଗ ବୈକୁଣ୍ଠରୁ ଆସିଛନ୍ତି। ଆମେ ଯେମିତି ଛତିଶଗଡ଼ର ବିଳାସପୁରରୁ ଗୋଟେ ଦଳ ମଗେଇକିରି ଏଠି ଭାଇନାଚ କରାଉଛେ ତାର ଯୋଡ଼େ ଥୋଡ଼େ ସହଯୋଗୀ ଆସିଛନ୍ତି, ସେମିତି ସେ ବୈକୁଣ୍ଠରୁ ଦଳଟା ଆଗ ଆସିଛନ୍ତି। ଏ ବୈକୁଣ୍ଠ ପ୍ରିୟ ବ୍ୟକ୍ତି ଏମିତି ଆସନ୍ତି କି? ହଁ ଆସନ୍ତି। ତାପି ଗୋଟା ମୁକ୍ତ ପୁରୁଷ ଗୁଡାକ ବଦ୍ଧ ପୁରୁଷ ନୁହନ୍ତି। ମୁକ୍ତାପି ବିଗ୍ରହ ମୁକୃତ୍ୱା ଦେହ ଧାରଣ କରି ଲୀଳୟା ଲୀଳା କାଳରେ ଭଗବାନଙ୍କ ଲୀଳା କାଳରେ ଭଗବତଙ୍କ ଭଜନ୍ତେ ତାଙ୍କର ଇଠି ଆସିକରି ନାଟକରେ ସହଯୋଗ କରିବାଟା ମଧ୍ୟ ଈଶ୍ୱର ସେବା, ହେଟା ମଧ୍ୟ ତାଙ୍କର ଈଶ୍ୱର ସେବା। ସେ ଈଶ୍ୱର ସେବା ଛଡ଼ା ଦ୍ୱିତୀୟ କଥା ହରିତୋଷଣ ଛଡ଼ା ଆଉ କିଛି କରନ୍ତିନି। ହରିସ୍ମରଣ ତାଙ୍କର ସରିଯାଇଛି, ହରିତୋଷଣ ଛଡ଼ା ଆଉ କିଛି କରନ୍ତିନି। ହେଲେ ଯେତେବେଳେ ସେମାନେ ଆସିଛନ୍ତି ତାଙ୍କ ଆଚରଣରୁ ଆମର ବହୁତ ଜିନିଷ ଶିଖିବାର ଅଛି। ଆମକୁ ଶିକ୍ଷା ଦେବା ପାଇଁ ସେ ଆସିଥିଲା ବେଳେ ଜନଜଗତରେ ଭଗବାନ କିଛିଟା ଶିକ୍ଷା ଦିଅନ୍ତି, ତାଙ୍କ ସହଯୋଗୀମାନେ ମଧ୍ୟ କିଛିଟା ଶିକ୍ଷା ଦିଅନ୍ତି। ସେମିତି ଅକ୍ରୁର ହରିଚନ୍ଦ୍ରମାନଙ୍କୁ ଶିକ୍ଷା ଦେବା ପାଇଁ ସମାଜକୁ ୟା କରିଛନ୍ତି ନା? କଂସଠୁ ଆସି ସନ୍ଦେଶାତ ଯ ହରିର୍ଲିଙ୍ଗ ଦର୍ଶନ ପର୍ଯ୍ୟନ୍ତମ ଏ ପର୍ଯ୍ୟନ୍ତ ଯାହା ଯାହା କରିଛନ୍ତି, ଆରେ ମନୁଷ୍ୟମାନେ ଏମିତି କରରେ ନିଜେ ଆଚରଣ କରି ଦେଖେଇ ଦେଉଛନ୍ତି। କାହିଁକି ନା ଆପଣ ନା ଆଚରିଲେ ଧର୍ମ ଶିକ୍ଷାନ ନା ଯାଏ। ଚୈତନ୍ୟ ଚର୍ତ୍ତାମର୍ତ୍ତ ନିର୍ଣ୍ଣୟ ଦେଲେ ନିଜେ ଆଚରଣ କରି ଧର୍ମ ଶିକ୍ଷା ଦେବାକୁ ହୁଏ, ଖାଲି ମୁହଁରେ କହିକିରି ହୁଏ ନା, ଖାଲି ମୁହଁରେ କଲେ ହବନି, ନିଜେ ଆଚରଣ କରି ଧର୍ମ ଦେଖେଇଦେବ, ପ୍ରାକ୍ଟିକାଲି ଦେଖେଇବାକୁ ହବ। ନା ବୁଦ୍ଧି ଭିତ ଜନହିତ ଅଜ୍ଞାନାଙ୍ଗ ପୁଣ୍ୟକର କର୍ମସଙ୍ଗିନା ଯୋ ଜୟତ ସର୍ବକର୍ମାଣି ବିଦ୍ୱାନ ଯୁକ୍ତ ସମାଚର, ନିଜେ ଆଚରଣ କରି ଦେଖେଇ ଦିଅ। ତେଣୁ ତୁମକୁ ଆଚାର୍ଯ୍ୟ ପଦ ଦିଆ ହୋଇଛି, ଗୁରୁ କହିଲେ ଆଚାର୍ଯ୍ୟ, ଆଚାର୍ଯ୍ୟ ଅର୍ଥାତ୍ ଆଚରଣଶୀଳ, ଆଚରଣ କରି ନିଜେ ଧର୍ମର ରହସ୍ୟ ଓ ଧର୍ମାଚରଣ କେମିତି କରିବାକୁ ହବ ନିଜେ ଆଚରଣ କରି ଶିଖେଇ ଦିଅନ୍ତି ବୋଲି ତାଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଇଛି। ଅତଏବ ଅକ୍ରୁର ଆଚାର୍ଯ୍ୟ ରୂପେ ଲୋକ ଶିକ୍ଷା ନିମନ୍ତେ ଏ ଚିନ୍ତନ ଇତ୍ୟାଦି ଗୁଡ଼ିକ ସବୁ ଦେଖେଇଲେ, ନହେଲେ ସେ ପ୍ରକୃତରେ ବଦ୍ଧ ଜୀବ ନୁହନ୍ତି। ଏଟା ହେଉଛି କେତେକ ଟୀକାକାରଙ୍କର ମତ। ସେମାନେ କହିଲେ ଏ ଶ୍ଳୋକର ତାତ୍ପର୍ଯ୍ୟ ହେଉଛି ଦେହ ଭୃତାନ ଶ୍ରବଣ ଆଦି ଆଦି ଅଛି ଶିଶୁକୁ ହରିର୍ଲିଙ୍ଗ ଦର୍ଶନ ଶ୍ରବଣ ଆଦିକମ ଆଦିକମ କଟା ଛାଡ଼ିଛନ୍ତି, କଟାର କୌଣସି ଇଏ ନଥାଏ ଅର୍ଥ ନଥାଏ। ଶ୍ରବଣ ଆଦି ତାତ୍ପର୍ଯ୍ୟ କଣ କି? ସରଳ ଭାବରେ କଥାଟାକୁ କହିଦେଲେ ବୁଝିଲା ଭଳିଆ ଅକ୍ରୁରଙ୍କର ପୂର୍ବ ଜନ୍ମର କଥା ପଡିଛି, ବର୍ତ୍ତମାନର ନୁହଁ। ଯେତେବେଳେ ସେ ଆମ ଭଳିଆ ସାଧାରଣ ଜୀବଟିଏ ଥିଲେ, ବୈକୁଣ୍ଠକୁ ଯାଇନଥିଲେ, ଭଗବାନଙ୍କ ଲୀଳା ପରିକର ହେଇନଥିଲେ, ସାଲୋକ୍ୟ ସାରୁପ୍ୟ ପ୍ରଭୃତି ମୁକ୍ତି ପାଇନଥିଲେ, ବୈକୁଣ୍ଠବାସୀ ହେଇନଥିଲେ, ସେତିକି ବେଳେ ସେ ଏକଦା ନାରଦ ଭଗବାନ ନାରଦଙ୍କର ସାକ୍ଷାତ ପାଇଥିଲେ, ଭଗବାନ ନାରଦଙ୍କ ସହିତ ତାଙ୍କର ଦେଖା ହେଇଥିଲା। ଭଗବାନଙ୍କ ନାରଦଙ୍କ ସହିତ ଦେଖା ହେଲା ପରେ ଭଗବାନ ନାରଦ କଣ କଲେ ନା, ଏ ଜଗତରେ ମଣିଷର ସବୁଠୁ ବଡ଼ ସୌଭାଗ୍ୟ କଣ ଯେ ସାଧୁ ସଙ୍ଗ। ଏଟା ତିନିଟା ସ୍ତରରେ ହେଇନି କି ଆମର ଆଲୋଚନା ହେଇଛି,
ମଣିଷର ତିନିଟା ସ୍ତରରେ କଲ୍ୟାଣ ନିରୂପଣ ହୋଇଛି। ପ୍ରଥମ କଲ୍ୟାଣ ମାନବ ଦେହ ଲାଭ, ଦ୍ୱିତୀୟ କଲ୍ୟାଣ ହରିଭକ୍ତି ଲାଭ, ତୃତୀୟ କଲ୍ୟାଣ ବୈକୁଣ୍ଠ ପ୍ରିୟ ଦର୍ଶନ। ଦୁର୍ଲଭ, ସୁଦୁର୍ଲଭ, ଅତି ଦୁର୍ଲଭ, ଏ ତିନିଟି ବାକ୍ୟ ମାଧ୍ୟମରେ ଆମେ ଏ କଥା ଟିକେ ଆଲୋଚନା କରିଛୁ। ଗୋଟିଏ ଦିନର ପ୍ରବଚନ, ଦେଢ଼ ଘଣ୍ଟା ମୁଁ ୟା ଉପରେ କହେ। ଯଦି ଉପଯୁକ୍ତ ସେଭଳିଆ ଶ୍ରୋତା ମିଳିଲେ ସତ୍ସଙ୍ଗ ଉପରେ କହିବା ପାଇଁକି, ମୁଁ ଏଇଠୁ ଆରମ୍ଭ କରେ। ତିନିଟା ଜିନିଷ ମଣିଷର ହାତ ମୁଠାରେ ଅଛି, ଯିଏ ଯୋଉଟା ପାରୁଛ ତୋଳି ଆଣ। ଗଛର ତଳ ଡାଳରେ ଗୋଟେ ଫଳ ଅଛି, ମଝି ଡାଳରେ ଗୋଟେ ଫଳ ଅଛି, ଅଗଡାଳରେ କିଛି ଫଳ ଅଛି, ଯିଏ ଯୋଉଠିକି ଚଢ଼ିପାରିବ ତୋଳି ଆଣ। ଦୁର୍ଲଭ, ସୁଦୁର୍ଲଭ, ଅତି ଦୁର୍ଲଭ, ଏଥିରେ ଅତି ଦୁର୍ଲଭ କୋଉଟା? ଦୁର୍ଲଭଂ ମାନୁଷଂ ଦେହଂ ଯଦ୍ୟପି କ୍ଷଣଭଙ୍ଗୁରମ୍, ଦଶମ ସ୍କନ୍ଧର ଶ୍ଳୋକଟା। ଦୁର୍ଲଭଂ ମାନୁଷମ ଦେହମ୍ ଯଦ୍ୟପି କ୍ଷଣଭଙ୍ଗୁରମ୍ ତତ୍ରାତି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ୍। ଏଟା କିଏ କହୁଛନ୍ତି? ବସୁଦେବ କହୁଛନ୍ତି, ନାରଦଙ୍କୁ ଦେଖିକିରି। ଏଇ ନାରଦଙ୍କୁ ଦେଖିକିରି ନାରଦ ବସୁଦେବ ସମ୍ବାଦରେ ଏଇଟା ଆପଣ ପାଇବେ ଦଶମ ସ୍କନ୍ଧରେ, ଏକାଦଶ ସ୍କନ୍ଧରେ, ଭୁଲ କହିଲି, ଏକାଦଶ ସ୍କନ୍ଧରେ କହୁଛନ୍ତି। ଖୁସି ହେଲେ ଯେତେବେଳେ ନାରଦ ପଳେଇଲେ ବସୁଦେବଙ୍କ ଘରକୁ, ଦ୍ୱାରକା ଆସିଥିଲେ, ବସୁଦେବ ଦେବଙ୍କ ପାଇଁ ଯୋଉ ଅଲଗା ପୁର ନିର୍ମାଣ ହେଇଛି, ତାଙ୍କର ରାଜନଗର, ତାଙ୍କର ଦାସ ଦାସୀ, ତାଙ୍କର ବ୍ୟବସ୍ଥା ଅଲଗା, ଏମିତି ସେଠି ଯେମିତି ଆମର ସବୁ ରହିଛି, ମନ୍ଦିର ଯୋଉଠି ରହିଛି କମ୍ପ୍ଲେକ୍ସ, ଶିବ ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ଅଛି, ନୃସିଂହ ମନ୍ଦିର ଅଛି, ଠାକୁରାଣୀଙ୍କ ମନ୍ଦିର ଅଛି, ଗଣେଶ ମନ୍ଦିରଟିଏ ଅଛି, ସନ୍ତୋଷୀ ମା ଏବେ ଗୋଟିଏ ନୂଆ ତିଆରି ହେଇଛି ମନ୍ଦିରଟିଏ, ହେ କୋଣକୁ ଛୋଟିଆଟିଏ ନାଇଁ କି, ଏମିତି ହଜାରେ ମନ୍ଦିର ଅଛି, ସମସ୍ତଙ୍କ ବ୍ୟବସ୍ଥା ଅଲଗା ନା, ଅଲଗା ପୂଜାରୀ, ଅଲଗା ଫୁଲ ଚନ୍ଦନ, ଅଲଗା ରୋଷେଇ ବ୍ୟବସ୍ଥା, ଅଲଗା ଭୋଗରାଗ, ଅଲଗା ଏକାଉଣ୍ଟ, ସବୁଠି ଗୋଟେ ଗୋଟେ ଘଣ୍ଟି ଓହଳିଛି, କାହାର ଗରୁଡ଼ ଅଛି ତ କାହାର ସିଂହ ଅଛି, କାହାର ବୃଷଭ ରହିଛି, ଯାହାର ତାର ଗୋଷ୍ଠୀ ସବୁ ଅଲଗା ଅଲଗା। ସେମିତି ଦ୍ୱାରକା କାହିଁକି, ବୈକୁଣ୍ଠ ଇତ୍ୟାଦିରେ ସବୁ ଯାହାର ତାର ଅଲଗା, ଦେବତାମାନଙ୍କର ମଧ୍ୟ ସ୍ୱର୍ଗରେ, ଯାହାର ତାର ପୁରୀ ନଗରୀ ଅଲଗା, ରାଜ ପରିବାରରେ। ଏଇଠି ଆମର ପୁରୀରେ ଆମେ ଦେଖୁନେ, ଗୋଟେ ମଝିରେ ବାଟ ଅଛି ସୁଆର ସେଇକି, ଏପଟଟା ରାଣୀ ନଅର, ସେଟା ରଜା ନଅର, ଯାହାର ତାର ସବୁ ଅଲଗା। ସେମିତି ବସୁଦେବ ଦେବଙ୍କର ଅଲଗା, ସେ ଭିତରକୁ ନାରଦ କେବେ ଯାଆନ୍ତିନି, ସିଆଡ଼େ ପଳେଇଲେ ସେ ଭିତରକୁ। ବସୁଦେବ ଖୁସି ହେଲେ ବୋଲେ କଣ ହେଲା, ବୈକୁଣ୍ଠ ପ୍ରିୟ ଲୋକଟେ ମିଳିଲା, ବୈକୁଣ୍ଠ କହିଲେ ଭଗବାନ, ଭଗବାନଙ୍କ ପ୍ରିୟ ଲୋକଟେ ମିଳିଲା। ଏଇ ଗୋଟାକ ହଉଛି ଜୀବନର, ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠ ସୌଭାଗ୍ୟ, ଅତି ଦୁର୍ଲଭ, ଏଟା ମିଳେ ନା। ଦୁର୍ଲଭଂ ମାନୁଷମ ଦେହମ୍ ଯଦ୍ୟପି କ୍ଷଣଭଙ୍ଗୁରମ୍, ଏଟା ମଣିଷ ଦେହରେ କେବଳ ମିଳିବ, ଅନ୍ୟ ଦେହରେ ମିଳିବନି ଦୁର୍ଲଭ ବସ୍ତୁଟା, ଅତି ଦୁର୍ଲଭ ବସ୍ତୁଟା। ସୁଦୁର୍ଲଭ ହେଲା ହରିଭକ୍ତି, ତତ୍ରା ଅତି ଦୁର୍ଲଭଂ ମନ୍ୟ, ଅତି ଦୁର୍ଲଭ ହଉଛି ବୈକୁଣ୍ଠ ପ୍ରିୟ ଦର୍ଶନ। ସାଧୁଟିଏ ଦର୍ଶନ କରିବା, ସାଧୁଟିଏ କହିଲେ ଭଗବାନଙ୍କର ପ୍ରିୟ ସାଧୁ, ଭଗବାନ ଯାହାକୁ ଭଲ ପାଉଥିବେ, ଭଗବାନ ଯାହାକୁ ଭଲ ପାଉଥିବେ ସେଭଳିଆ ଲୋକଟିଏ ଦର୍ଶନ କରିବା ହଉଛି ସବୁଠୁ ବଡ଼ ଜିନିଷ। ଏହା ଚିନ୍ତା କଲେ, ଏହା ଚିନ୍ତା କରିକି ସେ କଥା ହେଇକି ବସୁଦେବ ଏଇ କଥାଟି କହିଥିଲେ। ଅତଏବ ଅକ୍ରୁର ସାଧାରଣ ଜୀବଟିଏ ଥିଲେ ତାଙ୍କର ବହୁ ପୂର୍ବ ଜନ୍ମରେ, ନାରଦ ମଧ୍ୟ ଥିଲେ ଦାସୀପୁତ୍ରଟିଏ, ନାରଦ ହେଇଥିଲେ କି ସେତେବେଳକୁ ଦାସୀପୁତ୍ର ଥିଲେ ନା, ଆଉ ସେ ମଧ୍ୟ ଶୁଣି ଗୋଟେ ସାଧୁ ସଙ୍ଗରେ ପଡ଼ିଗଲେ, ଯୋଉ ଗୋଟେ ସାଧୁ ଯୋଉ ଉଚ୍ଛିଷ୍ଟ ଭୋଜନ କଥା ଆମେ କାଲି କହୁଥିଲେ, ଭକ୍ତ ଭୁକ୍ତ ଅବଶେଷ ତିନି ସାଧନେ ରବ, ଚାରି ମାସ କାଳ ଏ ଗୋସେଇ ମାନେ ରହିକିରି ଯାହା ଖାଆନ୍ତି, ଏ ପିଲାଟି ସେଠି ଏନ୍ଟି ବନ୍ଧୁକୁ ଚାହିଁକିରି ବସିଥିଲେ ନଙ୍ଗଳା ହେଇକିରି ନାରଦ ଏଡ଼େ ପିଲାଟି ହେଇଥାନ୍ତି, ପିଲାଟେ ତ ଚାହିଁଛି କଣ କରିବେ, ସେ ହବିଷାନ କରିଥାନ୍ତି ତାଙ୍କର, ଘନ ଗୋଟାମ ଗୋଟାଲମା ଏମିତି ସବୁ କରିଥାନ୍ତି, କନ୍ଦମୂଳ କୁଜି ସାରୁ ପକେଇକିରି ଗୋଳେଇ ଗାଳେଇ ଖାଇଦିଅନ୍ତି, ଏତିକି ଲେଖେ ଛାଡ଼ି ଦେଇଥାନ୍ତି ପିଲା, ହା ତାଙ୍କ ପତ୍ରରେ ଯାହାର ଇଏ ବିକଳ ହେଇକିରି ଚାହିଁକି ରହିଛେ ନାରଦ ଛୋଟିଆ ଟିକେ ହେଇକିରି ଦୁଡ଼ିକିରି ଯାଆନ୍ତି, ସେଠି ଯାଇକି ସେ ପତ୍ରରୁ ଖାଆନ୍ତି, ଯା ପତ୍ର ଫତ୍ର ନେଇ ଫୋପାଡ଼େ ଯା, ଏଟା ସାଧୁ କୃପା, ସ୍ନେହରେ ତାଙ୍କୁ କାମ ବତାନ୍ତି, କାମ ବତେଇଲେ ସାଧୁ ଜଣେ ବୋଲେ କମ କଥା ନୁହଁ, ଜଣେ ସାଧୁ ଯଦି କାମ ମୋତେ ବତେଇଲେ ଜାଣନ୍ତୁ ଆପଣଙ୍କ ଜୀବନରେ କଣ ଗୋଟେ ଆପଣ ଷ୍ଟେପ୍ ପାର ହେଇଗଲେ, ଦୁର୍ଘଟେ ଯଦି କାମ ଟିକେ ବତେଇ ଦେଲେ, ଚାରିଟା ମାସ ଭିତରେ ତ ନାରଦ ହେଇଗଲେ ଜାଗାରେ ଭଗବାନଙ୍କର ପ୍ରିୟ, ଆଉ କୋଡ଼ିଏ ପଚିଶଟା ସାଧୁର ଉଚ୍ଛିଷ୍ଟ ପ୍ରତିଦିନ ଭୋଜନ କରନ୍ତି, ଆଉ କିଛି ଖାଆନ୍ତିନି, ପେଟ ଭର୍ତ୍ତି ହେଇଯାଏ, ଆଉ ଗୁଳେ ଗୁଳେ ସମସ୍ତଙ୍କ ଅଇଣ୍ଠା ହେଲା ବେଳକୁ ତ ନାରଦଙ୍କ ମଧ୍ୟ ଅବସ୍ଥା ସେୟା।
एकदा सिद्धिप्राप्त नारदंगर दर्शन पाई अक्रूर तांकठारु भगवानंकर किछि कथा श्रवण करी अक्रूरंक पूर्व जन्म तत्व देखले जना पड़िबो किछि श्रवण करी धीरे धीरे भगवत उन्मुखी हेले वैकुंठ प्रिय दर्शन वैकुंठ प्रिय व्यक्तिंकर संग वैकुंठ प्रिय कहले भगवानंकर प्रिय संग लाभ कला परे धीरे धीरे अक्रूर आसिले एते उच्च स्तर को जे आज सी मध्य नारद जमी उद्धार करते आज अक्रूर मध्य जनजगतर अनेक लोक उद्धार करने आचरण मध्यम शिक्षा देवा समर्थ है तेणु हे मनुष्य गण हे देहधारी गण तुम मानक यहीटा हूँ परम पुरुषार्थ कौटा परम पुरुषार्थ देह वृतान यान अर्थ यहीटा ही तुम्हें प्रकृत अर्थ बा परम पुरुषार्थ जे अक्रूर जेपरी श्रवणाधिक नारद मुहर किसी श्रवण कर साधारण जीव स्तर आज अक्रूर स्तर को जाते भगवान प्रिय पार्षद वैकुंठ प्रिय हो जाती वैकुंठ प्रिय हो पार तुम्हें अक्रूर कथा को आज्ञा अक्रूर कू कथा को जे अक्रूर तो तीन शह साढ़े अढ़ साढ़े तीन शह वर्ष होगा आम हिसाब करूदिन कु कथा ना बाकी पूर्व जीवन छाड़ दि बेस दरकार नहीं आंदेशा तो हरे लंग दर्शन पर्यत संदेशात अक्रूर पठे कंस पठेवा आरंभ कर संदेशात भगवान पादचिन्ह पाइला पर्यंत जहां से घटना घटी भितरे जो आठ दस दिन आम चिंता कर आलोचना कर तक तुम खाली मन नहीं शुणी दि अक्रूर जमी नारद कथा को मन दे शुणी आज अक्रूर तो लाभ कर वैकुंठ प्रिय वैकुंठ से बच्चे विष्णु आसमुदे तुम्हें अक्रूर कथा मनोजोग सहकारे शुणी दब मनोजोग सहकारे जदि शुणी दब एंगर कथा से भाया तुमर मध्य गभीर चिंतन आसीज तुम्हें भगवान लिंग बा चिन्ह को पाई पगल होकुल तुम्हें परिशेष अनायास भगवत सेवा लाभ कर किंतु चिंता करव गभीर भाव गभीर भाव तुम्हें जब चिंता कर तेणी तार बाट भगवान निज आड़ करदे भगवान निज आड़ करदे तुम्हें चिंता कल कि गभीर तम भाव भगवत सेवा निमंते भगवत दर्शन निमंते भगवत सानिध्य निमंते गभीर तम भाव चिंता कल कि चिंता कर चिंता होनी अक्रूर चिंता पांधर दस्तर शुणिले आट नाई आउ बात नपरी ना नीति कान कुहा जंत्र मंत्र सरी नुहे गोटे कथा जी आम पांच थर दस थर पंदर थर कोड़े थर कान शुणिले आम ब्रेन वाश होगा यारे ना ब्रेन वाश नहीं कितने थर मुझे माटे पुओटे था माटे पुअर प्राण पुओटी मार प्राण भगवान भक्त भितर ये संबंध नाई मां पु भितर जी स्नेह श्रद्धा मो मो पाटी पुओटी बड़ है मां बोहूटी आनला सुंदरी बोहूटी देखा को बड़ चिकन चाकन टेसी बड़ गुलुगुलिया कथा कहे मुहटी चंद्रमा भाया नीति कान कहती दिमास तीन मस पड़ेगा नीति शोला बेलो कान बुढ़ीटा बड़ अवस्था कर पु पचारा कौन है आउ दिन कह कथ दात झरदेवी बिगड़ कि पु कहला चार दिन पड़ेगा फेर आउ थे तार मुड देख कर माँ जीमती कि सेमती कहले मु खाई छस बेलू पु कहला तू तो अलग घर ना बाहर कौट रहा तू आर पाला कले आम संभाली पार्वनी नीति कान कुहा जंत्र मंत्र सरी नुए यहां आम घरे घरे प्रत्यक्ष समस्ते देखुचे एटाक बेस वर्णना कह आवश्यक नहीं युवाक आम जिते अनुभूति पितृपितामह क्रमे एति अनुभूति आम कौरे ना मोहरे मो पड़सा हरे ता पड़सा हरे सामना घरे आर साइरे से साइरे गाँ जाक ब्रह्मांड जाक ये अवस्था
ନାଇଁ କି? ଯୋଉ ପୁଅଟି ମା ଟିକେ ଜୀବନ୍ତ ଦେବତା ବୋଲି ଭାବିଥିଲା, ଆମର ପଛେ ଜଗନ୍ନାଥ ଆଗେ ମା, ଏ ପୁଅ ଦିନେ କହୁଥିଲା, ଏ ପୁଅ ଦିନେ କହୁଥିଲା ମୋର ପଛ ଜଗନ୍ନାଥ ଆଗ ମୋର ମା ପଛ ଜଗନ୍ନାଥ, ମୁଁ ମାତୃସେବା ଛାଡିକିରି ଜଗନ୍ନାଥଙ୍କ ସେବାକୁ ଯିବିନି, ଇଏ ନିଷ୍ଠା ଯାହାର ଥିଲା। ଛଅଟା ମାସ ଭିତରେ କେତେ ଥର, ଛଅଟା ମାସ ଭିତରେ ବଡ଼ ହେଲେ ସେ 180 ଦିନ ହେଲା, 120 ଥର କି 110 ଥର କି 100 ଥର କହିଥିବ, ଏତିକିରେ ତାର ବ୍ରେନ୍ ୱାସ୍ ହେଇଗଲା। ବ୍ରେନ୍ ୱାସ୍ ହେଲା କଣ କି? ମୁଡ୍ ଦେଖିକିରି କହିବ କହିବ, ୟାର ନା ବ୍ରେନ୍ ୱାସ୍। ଯୋଉ ଆତଙ୍କବାଦୀ ତିଆରି ହଉଛି, ଆମେ ତ ପୁଲିସ ବିଭାଗରେ ଥିଲୁ, ଆମେ ଖୁବ୍ ଅନୁସନ୍ଧାନ କରିଛୁ, ଗୁଡା କେମିତି ତିଆରି ହଉଛନ୍ତି, ଭଲ ପିଲା ଗୁଡାକୁ ଧରି ନେଇକିରି ଦଶୁ ଦଳରେ ରହିକି ତାଙ୍କ ବ୍ରେନ୍ କି କେମିତି ୱାସ୍ କରାହଉଛି, କଣ ହେ ଟେକ୍ନିକ୍, କିଛି ନାହିଁ, ଖାଲି ସେଇ ବିଷୟରେ ସେମାନଙ୍କର ଚର୍ଚ୍ଚା ଆଲୋଚନା। ସେଥିପାଇଁ କହୁଛି ଆମେ ଯୋଉ ପ୍ରତିଦିନ ଘଣ୍ଟେ ବେଶୀ ବସୁଛେ, ଏଇଟା ଯେ 2 ଘଣ୍ଟା 3 ଘଣ୍ଟା 5 ଘଣ୍ଟା ଯିଏ ଘାଣ୍ଟିବା, ଦାଟ ଇଜ୍ ବ୍ରେନ୍ ୱାସ୍, ଆଉ କଣ ଆମ ସଂସାର ତିକ୍ତ ହେଇଯିବ, ଭଗବାନଙ୍କ ପ୍ରତି ପଳେଇଯିବା ଆଉ, ବ୍ରେନ୍ ୱାସ୍ ତ ସବୁ ବାରମ୍ବାର ଶୁଣିବା ଯେହେତୁ ବ୍ରେନ୍ ୱାସ୍। ଯଦି ତୁମେ କହୁଛ ଆଜ୍ଞା, ଆପଣ ସିନା କହୁଛନ୍ତି ଭଗବାନଙ୍କ ବିଷୟରେ ଚିନ୍ତା କର, ଭଗବାନଙ୍କ ବିଷୟରେ ଚିନ୍ତା କର, ମୋର ଚିନ୍ତା ହଉନି, କେମିତି ହବ? ଏଠି ଗୋଟେ କଥା କହିବି, ମୋର ଗୋଟେ କଥା ପୁରୁଣା କଥା ମନେ ପଡ଼ିଯାଉଛି, ପ୍ରାୟ 30 ବର୍ଷ ତ ଆସିବା, ଆସିକିରି 20ରୁ ଅଧିକା ହେଇଗଲା, 30 କି 35 ବର୍ଷ ତଳ କଥା, କଟକର ଦୋଳମୁଣ୍ଡେଇରେ ପଡ଼ିଛି, ଗୋଟେ ପ୍ରବଚନ ହଉଛି, ସେତେବେଳକୁ ଟୋକାଳିଆ ସମୟ ଆଜ୍ଞା, ସେତେବେଳକୁ ମୋ ପାଟି ଏମିତିକା ଆବାଜରେ ଇଠୁ ଆଜ୍ଞା ଲବଣିକିଆ ଛକକୁ ଠାଇ ଠାଇ ଶୁଭ ମାଇକି ଘୁଞ୍ଚେଇ ଘୁଞ୍ଚେଇ ନେଇଯାନ୍ତି, ନହେଲେ ଫାଟିଯିବ ପୋଡ଼ିଯିବ ମାଇକ, ଅନର୍ଗଳ ଏମିତି ଥାଏ, ଏବେ ତ ବୁଢା ବୟସରେ ଏମିତି ବାହାରି ପଡ଼ୁଛି, ସମୟ ସମୟ ଯେତେବେଳେ ମୋତେ ମୁଡ଼ ଆସିଯାଉଛି, ସତ କଥା କହୁଛି ଅନର୍ଗଳ। ମୋ ପୂର୍ବରୁ 2-3 ଜଣ ବକ୍ତା କହୁଛନ୍ତି, ସେମାନଙ୍କର ଗୁରୁତ୍ୱ ଦେଇକିରି କହୁଛନ୍ତି, କଣ ଗୋଟେ ବିଷୟବସ୍ତୁ ପଡ଼ିଛି, ତାପରେ ଗୁରୁତ୍ୱ ଦେଇ କହୁଛନ୍ତି ଯେ ଲକ୍ଷେ କହିବାଠୁ ଗୋଟିଏ ଆଚରଣ କରିବା ଉଚିତ, ୟାରି ଉପରେ ଗୁରୁତ୍ୱ ଦେଇକିରି କହୁଛନ୍ତି ଯେ କହୁଛ କାହିଁକି କର, ଗୋଟେ କରିବ ଗୋଟେ ଜୀବନରେ କର, ଲକ୍ଷେ କହିକିରି ଶୁଣିକିରି କିଛି ଲାଭ ନାହିଁ, ଗୋଟିଏ ଆଚରଣ କରିପାରିଲେ ପ୍ରାକ୍ଟିକାଲି ଆପାତ ସୁନ୍ଦର ଦୃଶ୍ୟ ସତ କଥା, ଗୋଟିଏ ସତକର୍ମ ଆଚରଣ କର, ହଜାରେ ସତକର୍ମ ଶୁଣିଲେ କହିଲେ କଣ ହବ, ଆଚରଣ କର। ଲାଷ୍ଟକୁ ମୋ ପାଳି ଥିଲା, ମୁଁ ଠିକ ଓଲଟା କଥାଟି କହିଲି ଆଜ୍ଞା, ଯେତେ ପାରୁଛ ଶ୍ରବଣ କର, ମୋତେ କିଛି ଆଚରଣ କର ନା, ଏ 3 ଜଣ ବକ୍ତା ଯୋଉ ଆଗରୁ କହିଗଲେ କିଛି ଆପଣଙ୍କର ହବନି, କିରେ କରିବାକୁ କୋଉଠୁ ପ୍ରେରଣା ଆସିବ, କରିବାକୁ ହୃଦୟରୁ ପ୍ରେରଣା ଆସିଲେ ତ କରିବ, ଟାଣି ଉଟା ହେଇକିରି କିଏ କିଛି କରିପାରେ, ଟାଣି ଉଟା ହେଇକିରି କେହି କିଛି କହିପାରେ, ଭିତରେ ଯଦି କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଶ୍ରଦ୍ଧା ବା ଆବେଗ କି ଉତ୍କଣ୍ଠା ନ ଆସିଲା ମନେ ତ ପଡ଼ିବନି, ଆ କରିବ କଣ, କରିବା କଥା ମନେ ହିଁ ପଡ଼ିବନି, ଭିତରେ ଯଦି ଶ୍ରଦ୍ଧା ରହିଲା ତା ଭୁଲି ପାରିବନି, ଭିତରେ ଶ୍ରଦ୍ଧା ଉତ୍ପନ୍ନ କରିବାକୁ ହବ, ଭିତରେ ଶ୍ରଦ୍ଧା ଉତ୍ପନ୍ନ ହେଇଗଲେ ଆପେ ଆପେ ଆଚରଣରେ ସେଟା ଫୁଟିବ, ଯାହା ଭିତରେ ଯୋଉ ସଂସ୍କାର ଅଛି ସିଏ ସେଭଳି ଆଚରଣ କରୁଛି। 1-1.5 ଘଣ୍ଟା ଲାଗିଲା ବୁଝେଇଲି, ଲୋକେ ତୋବା ହେଲେ ବୋଲେ ଆଜ୍ଞା ଠିକ କଥା ଆପଣ କହିଲେ, ମୋର ମନେ ଅଛି ସେଦିନ ଆଜି ପର୍ଯ୍ୟନ୍ତ। ଭିତରୁ ଯଦି ଗୋଟେ ସଂସ୍କାର ଯାହାର ଯାହାଛି, କିଏ ଚୋରି ସଂସ୍କାର ଅଛି ସେ ଚୋରାଉଛି, ତାର ଦାନ ସଂସ୍କାର ଅଛି ସେ ଦାନ କରୁଛି, ତାକୁ କିଏ ବତଉଛି ଦେହ ବୋଲି ନା କିଏ ଆକୁ ବତଉଛି ଚୋରା ବୋଲି, ତା ଭିତରେ ସଂସ୍କାର ତିଆରି ହେଇଯାଇଛି। ଆମକୁ ଭିତରେ ସଂସ୍କାର ତିଆରି କରିବାକୁ ହବ, ହରିଭଜନ ପାଇଁ ସଂସ୍କାର ତିଆରି କରିବାକୁ ହବ, ସଂସ୍କାର ତିଆରି ହେଲେ ଆପେ ଆପେ ଆମର ହରିଭଜନ ସ୍ପୃହା ଆସିବ, ଲାଳସା ଆସିବ, ନିଷ୍ଠା ଆସିବ, ଚାରିଆଡୁ ସମୟ କାଟିକିରି ଆମେ ଠାକୁରଙ୍କ ସେବା ପାଇଁ ସମୟ ରଖିବା, ଖାଇବାରୁ ଶୋଇବାରୁ ସବୁଥିରୁ ସମୟ କାଟିକିରି ଆମେ ଏଥିପାଇଁ ରଖିବା। ଭିତରେ ଯଦି ଆମର ସଂସ୍କାର ନଥିବ, ଗୁରୁଦେବ ଆସିଲା ଭାଇ ମଙ୍ଗଳ ଆଳତି କରୁ ଉପରେ ଆଉଠୁ, ହଁ ଆଜ୍ଞା 10 ମିନିଟ ଫେର ଗଡ଼ି ପଡ଼ିଲେ ଆଖି ବୁଝିଦେଲା, ତାର ଭିତରେ ତ ସଂସ୍କାର ନାହିଁ, କେଉଁ ଶୋଇପଡ଼ିଲୁ 5ଟା ବାଜିଗଲା, ହଁ ଆଜ୍ଞା କାନ୍ଦି କୁନ୍ଥେ ଉଠିକି ଛିଚ ନାଳ କି ଦୁଃଖରେ ପଡ଼ିଲି ବାବାଜୀ ହେଇକିରି ମଠକୁ ଆସିକିରି ପାହାନ୍ତିଆରୁ ଟିକେ ଶୋଇଗଲା ଦି ଶୀତ ରାତିରେ ଠାକୁର ଘର ଭିତରକୁ ପଶିଲା ବେଳକୁ ଚିଡି ଚିଡି ହେଇ ପଶିଲେ ସେ ଠାକୁର ଯୋଉ ସୁଖୀ ହବ, ଏ ମନବୃତ୍ତି ନେଇକିରି କଣ ବୁଝୁଛନ୍ତି ନା, ଶ୍ରଦ୍ଧା ସଂସ୍କାର ଆଗ୍ରହ ନ ଥାଇକିରି କର୍ମ ତାପରେ ସୁଖୀ ହବ ତ, ଏ ଭିତରକୁ ପଶିଲା ବେଳକୁ ବିଡ଼ି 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 ହଉଥିବ, ଏଥିରୁ ପଞ୍ଜାବ ଆସିଛନ୍ତି କି ମଣିଷ ଦରମା ଆସୁଛି ୟା ପାଇଁ ବୋଲିକିରି, ଏଗୁଡ଼ାକ ନଥିଲେ ମଣିଷ ଟିକେ ଶାନ୍ତିରେ ଥାନ୍ତା, ଏଗୁଡ଼ା ପୋଡ଼ି ପଡ଼ିଯାଆନ୍ତେ କି ୟା ବୋଲିକିରି ସେ ଭିତରକୁ ପଶିବ।
ଆଉ ରାଗି ଲୋକ ହେଇଥିବ ବୋଲେ ସେ ଆଳତି କରୁକରୁ ମୁହଁରେ ମାରିଦେବି ବୋଲି କହିବ। ଶ୍ରଦ୍ଧା ଏଇଟା କାହିଁକି ମୁଁ ଏଗୁଡ଼ାକ କଥା କହୁଛି, ଏ କହିବାର ତାତ୍ପର୍ଯ୍ୟ ଅନ୍ତଃକରଣ ଯଦି ସଂସ୍କାର ନାହିଁ, ଶ୍ରଦ୍ଧା ନାହିଁ, ଆଗ୍ରହ ନାହିଁ, କର୍ମରେ କେବେ ହେଲେ ତୃପ୍ତି ଆସିବନି। ଚାରିଟା ବାଜିଗଲେ ମୋ ଠାକୁରଙ୍କର ମୁଁ ମଙ୍ଗଳ ଆଳତି କରିବି, ପ୍ରଭୁଙ୍କ ଶ୍ରୀମୁଖ ଦେଖିବି ସକାଳୁ ସକାଳୁ ମୁହଁ ଧୋଇକିରି, ମୁଁ ଆରତୀ କରିବି ମୋତେ କେଡ଼େ କୃପା କରୁଛନ୍ତି, ମୁଁ ଭିତରକୁ ବସିକିରି ଠାକୁରଙ୍କ ଲୁଗା ଆଡ଼େଇଦେବି, ତାଙ୍କୁ ଉଠେଇକିରି ବସେଇଦେବି, ରାତିରେ ଫୁଲ ବାହାର କରିଦେବି, ଗାଲକୁ ଆଉଁସି ଦେବି, ମୁଣ୍ଡକୁ ଆଉଁସି ଦେବି, ପ୍ରଭୁ ହେ ଏ ଭାବଟା ଧରିକିରି ଯଦି ଶୋଇଛି ରାତିରେ, ଉଠିଲା ବେଳକୁ ଯଦି ଏଇ ଚିନ୍ତାରେ ସେ ତନ୍ମଜି ଦାନ୍ତ ହସୁଛି ଗାଧୋଉଛି ଝାଡ଼ା ଯାଉଛି କେମିତି ଠାକୁରଙ୍କ ମୁହଁ ଦେଖିବୁ ବୋଲି ତା ପ୍ରାଣରେ ଆବେଗ ସୃଷ୍ଟି ହେଇଛି, ସେଇଟାକୁ ଠାକୁର କେମିତି ଗ୍ରହଣ କରିବ? ଭିତରେ ଆଗ୍ରହଟେ ସୃଷ୍ଟି ହେଲେ କଣ ବୁଝୁଛ ନା ନାହିଁ କଥାଟା, ସଂସ୍କାର ଗୋଟେ ସୃଷ୍ଟି ହେଲେ ଆଚରଣରେ ସେଗୁଡାକ ଆପେ ଫୁଟିବ। ତେଣୁ ଗୋଟିଏ ଆଚରଣ କର ନହେଲେ ଲକ୍ଷ୍ୟ ଶୁଣ କହ, କହିବା ଶୁଣିବା ଦ୍ୱାରା ଭିତରେ ସଂସ୍କାର ସୃଷ୍ଟି ହୁଏ। ଆଉ କିଛି ଅନ୍ୟ ଉପାୟ ଅନୁଭୂତି, ଇଏ ମଧ୍ୟ ବାକ ଅନୁଭୂତି, ବାରମ୍ବାର ଶୁଣି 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 ମାତୃନିଷ୍ଠ ପୁଅର ମନୋବୃତ୍ତି ବଦଳିଗଲା ଭଳିଆ, ଈଶ୍ୱର ବିରକ୍ତ ଲାଗୁଥିବା ସଂସାର ଭୋଗୀ ଜୀବ ବାରମ୍ବାର ବାରମ୍ବାର ଯଦି ଶୁଣେ ତାହେଲେ ଭଗବାନଙ୍କ ପ୍ରତି ଅନୁରାଗ ଜାତ ହେଇଯେ, ବ୍ରେନ୍ ୱାସ୍ତ ହେଇଗଲା ଆଉ କଣ। ଆମ ଗୁରୁଦେବ ଗୋଟେ କଥା ମନେ ପଡ଼ିଯାଉଛି, ଆଜି ଖାତା କାଢ଼ିକିରି ଲେଖନ୍ତି ଯେ ପଣିକିଆ, ଆଗେ ସବୁ ଆଗେ ପିଲାମାନେ ସବୁ ପଣିକିଆ ଘୋଷନ୍ତିନି ସକାଳୁ ପାହାନ୍ତିଆରୁ ଉଠିକିରି, ଛଅ କେ ଛଅ, ଛଅ ଦୁଣେ ବାର, ଛଅ ତିରିକି ଅଠର, ଛଅ ଚଉକୁ ତିରିଶ କହିଦିଅନ୍ତି, କହିଦେଲେ ଘରେ ଯେ ଥାଏ କଣ ଭୁଲ କହିଲୁ, ସେ ପଣିକିଆ ଘୋଷିଲା ଭଳିଆ ଓଳତି ସକାଳୁ ଉଠିକିରି ଘୋଷିବ, ଏ ଦଶ ବାରଟା ଶ୍ଳୋକ ଦେଇଥାନ୍ତି। ବିସ୍ତାଦି ନରକମ ଘୋରଂ ଭଗଞ୍ଚ ପରିନିର୍ମିତମ କିମା ପୁଷ୍ୟସିରେ ଚିତ୍ତ କଥମ ତତ୍ରୈବ ଧାବସି, ଏଇଟା ଦଶ ବାରଟି ଶ୍ଳୋକ ଦେଇଥାନ୍ତି। ପଣିକିଆ ଘୋଷିଲା ଭଳିଆ ପ୍ରତିଦିନ ଶହେ ଥର ଘୋଷିବ ଏଇଟାକୁ ସକାଳୁ ବୋଇଲେ ବାବାଜୀ ହବ, ନହେଲେ ବାବାଜୀ ହେଇପାରିବନି। କାହିଁକି ନା ବାରମ୍ବାର ସେଗୁଡାକ ମନନ କଲେ ବ୍ରେନ୍ ୱାସ୍ ହେଲା ଆଉ କଣ, ବ୍ରେନ୍ ୱାସ୍ ହେଇଗଲା ଆଉ। ଅତଏବ ଏଠି କହୁଛନ୍ତି ହେ ଦେହ ଧାରି ଯିବ ମାନେ ସନ୍ଦେଶାତ ଅକ୍ରୁର ନିର୍ଦ୍ଦେଶ ଦବା ଠାରୁ, କଂସ ନିର୍ଦ୍ଦେଶ ଦବା ଠାରୁ ଇଥା ପର୍ଯ୍ୟନ୍ତ, କୁଠା ପର୍ଯ୍ୟନ୍ତ, ହରେରଲିଙ୍ଗ ଦର୍ଶନ ପର୍ଯ୍ୟନ୍ତ ମୁଁ ଅକ୍ରୁରଙ୍କର ଯେତକ ଚରିତ୍ର, ଅକ୍ରୁରଙ୍କର ଆଉ ବେଶୀ ଚରିତ୍ର ନାହିଁ, ଭାଗବତରେ ଆଉ କିଛି ଚରିତ୍ର ଅଛି କି ତାଙ୍କର, ଭାଗବତ କି ମହାଭାରତ କି ଆଉ କୋଉଠି ଚରିତ୍ର ନାହିଁ, ଆଉ ଟିକିଏ ଅଛି, ଆଉ ଟିକିଏ ନାଙ୍କ ଚରିତ୍ର ଅଛି ଆଉ ଗୋଟେ ଜାଗାରେ, ଏଇଟା ହଉଛି ଗୋଟିଏ ଚରିତ୍ର, ଆଉ ଟିକେ ଅକ୍ରୁରଙ୍କ ଚରିତ୍ର କୋଉଠି ଅଛି କହିବି, କୃଷ୍ଣ ତଳେ କଂସକୁ ବଦ୍ଧ କଲେ ତାର ଚାରି ଦିନ ପଳେଇଲା, ପିତାମାତାଙ୍କୁ ବସେଇଦେଲେ ସବୁ ସଜଣା ସଜଣି କରିଦେଲେ, ରାଜନୈତିକ ପରିସ୍ଥିତି ତିନି ଚାରି ଦିନ ଭିତରେ ହେଇଗଲା ସବୁ, ବୋଧେ ଚତୁର୍ଥ ଦିନ ମଥୁରାକୁ ଆସିବା ଦିନ ହିଁ ତ କଂସ ମଲା, ତାର ଚତୁର୍ଥ ଦିନ ୟାକୁ କହିଥିଲେ କୁବୁଜାକୁ, କୁବୁଜା କହିଥିଲା ପ୍ରଭୁ ଏତିକି ମାତ୍ର ମୋର ଅଛି ମାଗୁଣୀ, ଦେବଟି ନିଶ୍ଚୟ ମୋତେ ମୁରଲୀ ପାଣି ହେ, କଣ ତୋର ମାଗୁଣୀ ଅଛି, କଣ ଗୋଟେ ମାଗୁଣୀ, କଣ ଗୋଟେ ସେ ମାଗୁଣୀ ମାଗିଥିଲା, ଆଉ କହିଥିଲେ ର ମୋର ଗୋଟେ ଝାମଲା ଜଞ୍ଜାଳ ଅଛି, ମୁଁ ଜଞ୍ଜାଳ ତାକୁ ସାରିଦେବି, ନହେଲେ ଚଞ୍ଚଳ ମତେ ମୋ ମୁଣ୍ଡରେ ହଜାରେ ଚିନ୍ତା ଥିବ, ମୁଁ ତୋ ଘରକୁ ଯାଇକିରି କୌଣଟେ କରିବି, ମୁଁ ତ ଶାନ୍ତିରେ ଟିକେ ବସିପାରୁନଥିବି, ଖାସ ମୋବାଇଲ ବାହାର କରୁଥିବି କଣ ହେଲା, ତେଣୁ ଟିକେ ରହ ଅପେକ୍ଷା କରେ, ଚାରି ଦିନ ଭିତରେ ସବୁ କାର୍ଯ୍ୟ ତଳେ ସମାପନ ହେଇଗଲା, ଭଗବାନ ନିଶ୍ଚିନ୍ତ ହେଇଗଲେ, ଦାରୁକୁ କହିଲେ ବୋଲେ ଦାରୁକ ରଥଟା ଟିକେ ସଜାଡ଼ିବ ଉଠି, ଆଜ୍ଞା ଏ ରାତି ଆଠଟା ହେଲାଣି, ଅନ୍ଧାର ରାତି, ମେଘ ଟିପି ଟିପି ବରସୁଛି, କୁଆଡ଼େ ଯିବା, କରୁନ କଣ କରିବେ, ଚାକ ରଥ ସେ ବାନ୍ଧିଲେ ରଥ, ଚାଲ ଆଜ୍ଞା କୁଆଡ଼େ ଯିବି ନା ତମେ, ଆଉ କୁ ଚାଲୁନ ମୁଁ ବାଟ କହିବିନି, ବା ଡାହାଣ କରି ସିଧା ନେଇକିରି କୁବୁଜା ଘରଠି ରାତି ସାଢେ ନଅଟା ବେଳେ ଲଗେଇଲେ ରଥ ଭଗବାନ, ସେ ରାତ୍ରିଟି କୁବୁଜା ଘରେ କାଳ ଯାପନ କଲେ ପ୍ରଭୁ, ପାହାନ୍ତିଆରୁ ଯେତେବେଳେ ସକାଳୁ ଉଠିକିରି ଆସୁଛନ୍ତି
अकुर सहित घर पहुंचु पहुंचु अकुर को डाक अकुर आसिले बोले चाचा गोटे बड़ काम अच्छी कौन ना खबर पाइले गुप्तचर मुहर बड़ अवस्था करुचंदी धृतराष्ट्र ता पिला माने पंच पांडव को पांडुंगर देह त्याग करला कुंती आउ पांच पुत्र को लोक लज्जा पे बोली बणभूतर नहीं आसिले धृतराष्ट्र विश्वद्रोण चापरे किंतु घरे आसिक तीन मास दि मास होला पहुंचले पिला गुडा को बड़ कष्ट करुचंदी टिके आमर तो बाप हरटा एटा तांकर मां कुंती केमिति अछंदी कोन अछंदी ता गुटे सांत्वना दबो टिके बुझे बाछे दबो आपन तो भाई हेबे कुंतीकर भाई हेबे अकुरुर कुंती वसुदेवंकर भौनी ना आउ देवगंगर भौनी देवगंगर बड़ भौनी पृथा ताक नाम थला पृथा से झियटिके कुंत भोज राजा मागी नै गले ତାଙ୍କର ଝିଅ ନଥିଲା ସେ କହିଲେ ଝିଅ ଟିକେ ଦିଅ ମୁଁ ପାଳିବି ପୃଥାକୁ ପୃଥା ବୋଲେ ତାଙ୍କ ନାଁ ଗୋଳଗାଲ ହେଇକିରି ହେଇଯିବ ଝିଅଟି ମୋଟି ମାଟି ହେଇକିରି ହେଇଯିବ ତାକୁ ସ୍ନେହରେ ନେଇଗଲେ ନେଇକି ତାକୁ ପାଳିଲେ ତାକୁ କୁନ୍ତି ବୋଲି ନାଁ ଦେଲେ ନହେଲେ ତାଙ୍କ ନାଁ ହେଉଛି ପୃଥା ମହାଭାରତରେ ଆପଣ ପୃଥା ଶବ୍ଦଟା ହିଁ ବେଶୀ ପାଇବେ ଅକୁର ଗଲେ ଅକୁର ଭାଇ ହିସାବରେ ଯାଇ ପହଞ୍ଚିଲେ ସେଠି ବନ୍ଧୁଟେ ତ ଆସିଛି ବୋଲି ସେମାନେ ଗ୍ରହଣ କଲେ ଗୋପନରେ ବସି କୁନ୍ତୀଙ୍କ ସହିତ ଯାହା ସେଠି କୁନ୍ତୀ କହିଛନ୍ତି ଆଜ୍ଞା କାନ୍ଦିକିରି କହିଛନ୍ତି ମହାଭାରତରେ ଆପଣଙ୍କ ହୃଦୟ ବିଦୀର୍ଣ୍ଣ ହେଇଯିବ ଭାଇଟାକୁ ଦେଖିଦେଲେ ଭାଇଟାକୁ ଦେଖିଦେଲେ ଯେମିତି ଭିତରେ ଥିବା ଦୁଃଖ ଗୁଡାକ ସବୁ ଉଦ୍ଗାର ହେଇଯିବ ନା ଭାଇ ସେଥିପାଇଁ ଆସିଛି ପରିଶେଷରେ ଗୋଟିଏ କଥା କହିଛନ୍ତି ଅକୁର ତମେ ପଳିଆ ଭାଇ ତମେ ପଳିଆ ଆସିଲ ମୋର ସବୁତକ ଦୁଃଖ ଦୂର ହେଇଗଲା ଶୁଣି ତମେ ପଳେଇ ଆସିବୁ ନା ମୁଁ ତ କିଛି କରିପାରିବିନି ଲୋ ୟାଙ୍କ ଭିତରେ ମୁଁ ତତେ କୌଣସି ସାହାଯ୍ୟ ନା କିଛି ଦରକାର ନାହିଁ ଏତିକି ମୁଁ ଜାଣିଗଲେ ତମେ ଆସିବାରୁ ଯେ ମୋ ପ୍ରତି କୃଷ୍ଣଙ୍କର ଦୃଷ୍ଟି ଅଛି ଆଉ କଣଟେ ଦରକାର ଆଉ କଣଟେ ଦରକାର ଯା ପ୍ରତି କୃଷ୍ଣଙ୍କର ଦୃଷ୍ଟି ରହିଲା ତାର ଆଉ କିଛି ଆବଶ୍ୟକ କୁନ୍ଧେଇ ପକେଇଲେ ଅକୁର ସେଠି କୁନ୍ତିକି ଭୋ ଭୋ କାନ୍ଦିଲେ ବୋଇଲେ ଝିଅଲ ତୋ ଭଳିଆ ବୁଦ୍ଧିମତୀ ତୋ ଭଳିଆ ଗୁଣବତୀ ଭଉଣୀ ପାଇକରି ଆମେ ଧନ୍ୟ ମୋର ମଧ୍ୟ ଏଇ ଜ୍ଞାନ ଆସିନଥିଲା ଏ ପର୍ଯ୍ୟନ୍ତ ପ୍ରକୃତରେ କୃଷ୍ଣ ଯେତେବେଳେ ପଠେଇଛନ୍ତି କେମିତି ଅଛନ୍ତି ମା କୁନ୍ତୀ ଟିକେ ବୁଝିକିରି ଆସ ବୋଲି ୟାଠୁ ଗୋଟେ ସୌଭାଗ୍ୟ ଯିବାର ଆଉ କଣ ଅଛି ଆଉ କି ଦୁଃଖ କିଛି ଚିନ୍ତା କରୁନା ବର୍ତ୍ତମାନ ହଜାରେ ଦୁଃଖ ଆସିଲେ ମଧ୍ୟ ତୋର ଟିକେ ହେଲେ ଲୋମ ଉପାଡ଼ି ପାରିବନି ଯା ନିଶ୍ଚିନ୍ତରେ ରହ ବୋଲି କହିଲେ କି ଯୋଡ଼ିଏ ଚରିତ୍ର ଅକୁରଙ୍କର ଜୀବନ ଭିତରେ ପୁରାଣରେ ଦୁଶୁଛି କିନ୍ତୁ ଏଉଟି ହେଉଛି ଗୋଟେ ମୁଖ୍ୟ ଜିନିଷ ଯୋଉ ଜିନିଷଟିକି ବାରମ୍ବାର ବାରମ୍ବାର ଶ୍ରବଣାଧିକମ ଅକୁର ଯେମିତି ନାରଦଙ୍କ ମୁହଁରୁ ଭଗବାନଙ୍କ କଥା ଶ୍ରବଣ କରି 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 ମର୍ତ୍ତ୍ୟର ଜୀବଟି ହେଇ ଆଜି ଭଗବାନଙ୍କ ଲୀଳାର ପାର୍ଶ୍ୱଦ ହେଇପାରିଛନ୍ତି ବୈକୁଣ୍ଠରେ ବସି ଜୀବ ଉଦ୍ଧାର କରିବାକୁ ସମର୍ଥ ହେଇପାରିଛନ୍ତି ଅକୁରଙ୍କର ସନ୍ଦେଶାତ ହରେର୍ଲିଙ୍ଗ ଦର୍ଶନ ପର୍ଯ୍ୟନ୍ତ ଯଦି ଆମେ ଶ୍ରବଣ କରିବା ବାରମ୍ବାର ବାରମ୍ବାର ଏଇ କଥା ଯଦି ଆମେ ଶ୍ରବଣ କରିବା ଏଇ ଶ୍ରବଣ ମାଧ୍ୟମରେ ଆମ୍ଭେମାନେ ମଧ୍ୟ ଅକୁରଙ୍କର ସ୍ତରକୁ ଚାଲି ଯାଇପାରିବା ବାରମ୍ବାର ଶ୍ରବଣରେ ସେଇ ବୁଦ୍ଧି ଅନ୍ତର୍ଗତରେ ଜାତ ହେବ ସେଇ ସଂସ୍କାର ଅନ୍ତର୍ଗତରେ ଉତ୍ପନ୍ନ ହେବ ସେଇ ବୁଦ୍ଧି ଦୂଷିବ ସେଇ ଆଚରଣ ଶରୀରରେ ଫୁଟିବ ଆପେ ଆପେ ଏବଂ ଭଜନ ସାଧନ ମାନେ ମାତି ଯିବା ଭଗବାନଙ୍କ କୃପା ପାଇଯିବା ତାଙ୍କ ଚରଣ ଅରବିନ୍ଦ ମିଳିଯିବ ଏ ଶ୍ଳୋକର ବୈଶିଷ୍ଟ୍ୟ ବା ପରିଶିଷ୍ଟ ସ୍ୱରୂପ ଏ ଶ୍ଳୋକଟି ସରିଲା ଏ ଶ୍ଳୋକର ପରିଶିଷ୍ଟ ସ୍ୱରୂପ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେମିତି ଅକୁରଙ୍କ ଜୀବନରେ ଆମେ ପାଇଲେ ହରି କଥା ଶ୍ରବଣ ଶ୍ରବଣରୁ ପ୍ରାପ୍ତି ନିମନ୍ତେ ଚିନ୍ତନ ଚିନ୍ତନରୁ ଚିହ୍ନ ଲାଭ ଚିହ୍ନ ଲାଭରୁ ଆବେଗ ଆବେଗରୁ ପ୍ରାପ୍ତି ବା ଆବେଗରୁ ପ୍ରୀତି ପ୍ରୀତିରୁ ପ୍ରାପ୍ତି ଈଶ୍ୱର ପ୍ରାପ୍ତି ଠିକ ଏହି କ୍ରମ ଆମେ ପାଇବା ଆମ ପ୍ରିୟ ବ୍ୟକ୍ତି ପ୍ରିୟ ଋଷି ମହାରାଜା ଇନ୍ଦ୍ରଦୁମ୍ନଙ୍କ ଜୀବନରେ ଠିକ ଏହି କ୍ରମରେ ସେ ପାଇଛନ୍ତି ଇନ୍ଦ୍ରଦୁମ୍ନଙ୍କ ଜୀବନରେ ଠିକ ଏଇଭଳିଆ ଲକ୍ଷଣ ମିଳିଛି ଆମ ପ୍ରିୟ ଜଗନ୍ନାଥକୁ ସେ ପାଇଛନ୍ତି ଅକୁର ଯୋଉ ଢଙ୍ଗରେ ଈଶ୍ୱର ପ୍ରାପ୍ତି ଦେଖେଇଦେଲେ ଏଠି ଜୀବନ ଏଇଟା ଅନ୍ତିମ ସହଜ ସରଳ ଏଥିରେ ଆଜ୍ଞା କିଛି କଷ୍ଟ ନାହିଁ ଆଜ୍ଞା ପଇସା ଲାଗିବନି ପରିଶ୍ରମ କରିବାକୁ ପଡ଼ିବନି ପିଲା ବୁଢା ପୁରୁଷ ନାରୀ କିଛି ଚିନ୍ତା ନାହିଁ ଏପରିକି ସମୟ ମଧ୍ୟ ବେଶୀ କରିବନି ଆପଣ ହାତରେ କାମ କରୁଥିବେ ମନରେ ଚିନ୍ତା କରୁଥିବେ
ଆପଣଙ୍କୁ ସମୟ ମଧ୍ୟ ନଷ୍ଟ ହେବନି। ହାତରେ କାମ କରୁଥିବେ, ରୁଟି ସେକୁଥିବେ କି ସୂତା କାଟୁଥିବେ, ହସ୍ତ ମନରେ ଆବେଗପୂର୍ଣ୍ଣ ଚିନ୍ତନ ଚାଲିଥିବ, ଅଭ୍ୟାସ ହୋଇଗଲେ, ସଂସ୍କାର ପଡ଼ିଗଲେ ଭିତରେ। ଅର୍ଥ ଆବଶ୍ୟକ ନାହିଁ, ସମୟ ଆବଶ୍ୟକ ନାହିଁ, କାଳ ଆବଶ୍ୟକ ନାହିଁ। ଏଭଳିଆ ସାଧନ ଆଉ କୋଉଠୁ ମିଳିବ? ଭାଗବତ ଆମକୁ ଗୋଟି ଗୋଟି କରି ଦେଖେଇ ଦେଉଛନ୍ତି, ଏଇ ଢଙ୍ଗରେ ପାଇଛନ୍ତି ଇନ୍ଦ୍ରଦୁମ୍ନ, ଆମ ଜଗନ୍ନାଥଙ୍କୁ ଏଇ ଢଙ୍ଗରେ ପାଇଛନ୍ତି। ତାର ଏକ୍ସାମ୍ପଲ ଅଛି, ସ୍କନ୍ଦ ପୁରାଣଟା ମୁଁ ଆଣିଥିଲି, ଦି ଚାରିଟା ଶ୍ଳୋକ ସେଥିରୁ ପଢ଼ିକିରି ରଖିଥିଲି ତଳେ, ଯେ ସେଥିରୁ କେତୋଟି ଶ୍ଳୋକ ଦେଖିକିରି କେମିତି ଇନ୍ଦ୍ରଦୁମ୍ନ ଜଗନ୍ନାଥଙ୍କୁ ପାଇଛନ୍ତି। ଏଇ କ୍ରମରେ ତାକୁ ଟିକେ ଆଲୋଚନା କରେ, ସମୟ ତ ହେଇଗଲା 7:30 ଆରମ୍ଭ କଲେ ୟାକୁ ଫେରେ 15 ମିନିଟ, ମୁଁ ଯଦି ୟାକୁ ଅଧଘଣ୍ଟେ ଭିତରେ ସାରିପାରିଥାନ୍ତି, ଆଉ ଅଧଘଣ୍ଟେ ଆମେ ଏଇଟାକୁ ଦେଖିଥାନ୍ତେ, ଆମର ପୂର୍ଣ୍ଣାଙ୍ଗ ହୋଇଥାନ୍ତା। ଗୋଟେ ଲାଳସା ରହିଛି, ଆମେ କାଲି ଟିକେ ନାଙ୍କୁ ଦେଖିବା ନା, ଏ ଭାଗବତ ଟିକେ କରିବା, ତା ସେଥିରେ କେମିତି ସେ ଜିନିଷଟା ଏଥିରେ ରହିଛି ଦେଖିବା। ଆଜି ତ ରହିଗଲା, ବାକି ହେଇପାରିଲାନି, ଯା ହଉ ଆସନ୍ତାକାଲି ଦେଖିବା। ଆଜି ଏତିକିରେ ଭାଗବତ ବିଶ୍ରାମ କରନ୍ତୁ। ଭଜନିତାୟ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନିତାୟ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନିତାୟ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାୟ ଗୌରୁ ହରି ବୋଲ ନିତାୟ ଗୌରୁ ହରି ବୋଲ ନିତାୟ ଗୌରୁ ହରି ବୋଲ।